ହାଏ ଫ୍ରେଣ୍ଡସ୍, ଆଜିର ମନି ବ୍ଲଗ୍‌ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଭିଡ଼ିଓ ମାଧ୍ୟମରେ। ଆମେ ମାମା ଆଉ ମୁଁ ଗଲୁ ମାଛ ଧରିବାକୁ। ତ ସନ୍ଧ୍ୟା ସମୟରେ ଗଲୁ। ଧରୁ ଧରୁ ବହୁତ ଲେଟ୍ ହେଇଗଲା। ତ ଆମକୁ ଆସୁ ଆସୁ ରାତି ହେଇଗଲା। ତ ମାଛ ଆଣିକରି ମୁଁ ଭଲସେ ବସା ବସି କଲି ସେମାନଙ୍କୁ। ତ ବାଛିକିରି ଯେତିକି ମାଛ ଥିଲା ସବୁ ଟିକେ ତରକାରୀ ବନେଇଲୁ। ତାରପରେ ଯାହା ଥିଲା ସେଇଟା ସବୁ ପତ୍ରରେ ପକେଇକିରି ଆମେ ସିଝାଇଲୁ। ତ ମୁଁ ବସି ପଡ଼ିଲି, ଲୁଣ ନେଇ ଆଇଲି, ହଳଦୀ, ତାପରେ ଲଙ୍କା ଗୁଣ୍ଡ ପକେଇକିରି ଭଲସେ ମିକ୍ସ କଲି। ମିକ୍ସ କରିକି ପତ୍ରରେ ପକେଇକି ସେମାନଙ୍କୁ ଭଲସେ ବାନ୍ଧିଲି। ବାନ୍ଧିଲା ପରେ ନିଆଁରେ ଲଗେଇବି ସେ ମାଛମାନଙ୍କୁ। ତ ନିଆଁରେ ସିଝାଇଲାଟା ମାଛ ବହୁତ ଟେଷ୍ଟ ଲାଗେ ଗାଇସ୍। ଯଦି କିଏ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛ, ତ ନିଶ୍ଚୟ କରିକି ଦେବ, ବହୁତ ଟେଷ୍ଟ ଲାଗିବ। ତ ମୁଁ ସେମିତି କରିବାକୁ ଲାଗିଲି। ତ କାଠ ଆଣିଲି। କାଠ ଆଣିକରି ସବୁ ନିଆଁରେ ସବୁ ପକେଇଲି। ପକେଇକି ସେଇଟା ମାନଙ୍କୁ ଭଲସେ ସିଝାଇଲି। ସିଝାଇଲା ପରେ ଯାହା ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଥିଲା। ତ ମାମା କହିଲା, ଟିକେ ତରକାରୀ ବନାଇବା ଆଉ ଟିକେ ପତ୍ରରେ ପକେଇକି ସିଝାଇବା। ଏମିତି ଯେଉଁ ବହୁତ ଦିନ ହେଲେ ବି ମାଛ ମିଳୁନଥିଲା, ତ ଆମେ ଛୋଟ ଛୋଟ ମାଛକୁ ଟିକେ ବାଛିଲୁ ଆଉ ପତ୍ରରେ ପକେଇକରି ସେମାନଙ୍କୁ ଭଲସେ ସିଝାଇଲୁ। ସିଝାଇଲା ପରେ ଯାହା ସବୁ ଟେଷ୍ଟ କଲୁ, ବହୁତ ବଢ଼ିଆ ଲାଗିଲା ଟେଷ୍ଟଟା। ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ମାଛକୁ ପତ୍ରରେ ବାନ୍ଧିକିରି ଇଏ କରିବା। ତ ଚାଲ ଦେଖିବା, କାଠ ନେଇକିରି ଆସିବା। କାଠ ନେଇକିରି ଆଇଲା ପରେ ମାଛମାନଙ୍କୁ ଟିକେ ନିଆଁ ଲଗାଇକରି ଭଲସେ କାଠ ଦେଇକିରି ସିଝାଇବା ପତ୍ରରେ। ତ ଦେଖିପାରୁଥିବେ ଗାଇସ୍, ମୁଁ କ'ଣ କ'ଣ ସାମାନ ଥିଲା ସେଇଟା ସବୁ ଭିତରେ ନେଇକିରି ଗଲି। ତ ଦେଖିପାରୁଥିବେ, ତ କାଠ ଟିକେ ନେଇ ଆସିବା, ନିଆଁ ଲଗାଇବା, ତାପରେ ନିଆଁରେ ମଝିରେ ପକେଇକିରି କାଠ ଦେଇକିରି ଭଲସେ ସିଝାଇବା। ତ ମୁଁ କାଠ ନେଇ ଆସିଲି। ଦେଖନ୍ତୁ, କାଠ ଟିକେ ଆଗରେ ଦେବା, ତାପରେ ମସ୍ତ କରି ସିଝାଇବା। ତ ନେଇ ଆସିଲି, ମାଛ ପକେଇଲି। ତ ଦେଖିପାରୁଥିବେ ଗାଇସ୍, ଆଉ ଟିକେ କାଠ ଦରକାର। କାଠ ନେଇ ଆସିଲି। ତାପରେ ସେଟାମାନଙ୍କୁ ଭଲସେ ଭଲ ଛୋଟ ଛୋଟ କାଠ ଦେଇକିରି ଭଲସେ ସିଝାଇବା। ତ କାଠ ନିହାତି ଦରକାର। ତ ମୁଁ କାଠ ଦେଇଦେଲି। କାଠ ଦେଲା ପରେ ନିଆଁ ଏବେ ଲଗାଇଦେବି। ତ ପତ୍ର ଯେଉଁ ପର୍ଯ୍ୟନ୍ତ ଲାଷ୍ଟ ପତ୍ର ଯାକ ଥିବ ନାହିଁ, ସେ ପର୍ଯ୍ୟନ୍ତ ମାଛକୁ ସିଝାଇବା। ତ ପଲିଥିନ୍ ନେଇକି ଆଇଲି, ତ ନିଆଁ ଲଗାଇଦେଲି। ତ ଦେଖିପାରୁଥିବେ ଗାଇସ୍, ମସ୍ତ ସିଝିବା ଯାଏଁ ସେମାନଙ୍କୁ ନିଆଁରେ ରଖିବା। ତ ଦେଖିପାରୁଥିବେ, ନିଆଁ ଲାଗିଗଲା। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ନିଶ୍ଚୟ। ତ ମୁଁ ଭଲସେ ନିଆଁ ଦେଇଦେଲି। ତ ମାମା ସେପଟେ କାମ ତାର କାମ କରିବାକୁ ଲାଗିଲା। ତ ଦେଖିପାରୁଥିବେ ଗାଇସ୍, କାଠ ଟିକେ ଦରକାର ଥିଲା, କାଠ ଦେଇଦେଲି। ମସ୍ତ କରି ନିଆଁ ଲାଗିଲାଣି ଏବେ। ତ ଆମେ ବହୁତ ଦିନରୁ ମାଛ ଟିକେ ଛୋଟ ଛୋଟ ମାଛ ଖାଇବୁ ଖାଇବୁ କହୁଥିଲୁ। ତ ଫାଇନାଲି ଯାଇପାରିନଥିଲୁ, ପାଣି ଟିକେ ବହୁତ ଥିଲା ଜମିରେ। ତ ଆଜି ଗଲୁ, ଟିକେ ପାଣି ଶୁଖି ଯାଇଥିଲା। ଖରା ଯେଉଁ ପ୍ରକାର ହେଉଛି, ତ ପାଣି ଜଲ୍ଦି ଟିକେ ଶୁଖିଗଲା ଆଜି। ତ ମୁଁ ଆମେ ଗଲୁ, ମାମା ଆଉ ମୁଁ, ସନ୍ଧ୍ୟାବେଳେ ମାଛ ଟିକେ ଧରି ଆଇଲୁ। ସେଇଟାକୁ ତରକାରୀ କେତେ ବନେଇଲୁ। ତାପରେ ପତ୍ରରେ ପକେଇକି ଅଳ୍ପ ସିଝାଇଲୁ। ତ ପତ୍ରରେ ସିଝା ମାଛ ବହୁତ ଦିନ ହେଲା ଅଲରେଡ଼ି ଖାଇନଥିଲୁ। ତ ଆମେ ପତ୍ରରେ ସିଝାଇଲୁ। ତ ପାଣି ହେଲେ ଅଲରେଡ଼ି ପତ୍ରରେ ସିଝା ହେଇଗଲା। ତ ମାଛ ବି ସିଝିଗଲା, ତ ନିଆଁ ବି ଟିକେ ଲିଭିଗଲା। ତ ମୁଁ ନେଇ ଆସିଲି ସିଝା ମାଛକୁ, ପତ୍ରରେ ଦେବାଟାକୁ ଗୋଟେ ପ୍ଲେଟ୍ରେ ପକେଇବି ବୋଲିକି। ତ ମୁଁ ପ୍ଲେଟ୍ରେ କାଢ଼ିବାରେ ଲାଗିଲି। ତ ମାଛ ଯାକ ବଢ଼ିଆ ସେ ସିଝି ଯାଇଥିଲା ଗାଇସ୍, ବହୁତ ଟେଷ୍ଟି ବି ଲାଗୁଥିଲା। ତ ମୁଁ ସେଇଟାମାନଙ୍କୁ ପତ୍ରରେ ଫୋପାଡ଼ି ଦେଲି। ପତ୍ର ପୋଡ଼ା ହେଇଥିଲା। ତ ଟିକେ ଟେଷ୍ଟ କଲି, ବଢ଼ିଆ ଟେଷ୍ଟ ଲାଗୁଥିଲା ଗାଇସ୍। ତାପରେ ଆମର ସବୁ ଖାଇବା ପିଇବା ସବୁ ରେଡ଼ି ହେଇଗଲା। ତ ମୁଁ ସବୁ ସାମାନ ବାହାରେ ନେଇକିରି ଆସିଲି। ଭିତରେ ଯେଉଁ ପ୍ରକାର ଗରମ ଗାଇସ୍, ତ ରହିହେବ ନାହିଁ ଖରା ଦିନରେ। ତ ସବୁ ସାମାନ, ଭାତ ଫିତ ସବୁ, ତରକାରୀ ସବୁ ବାହାରେ ନେଇ ଆସିଲେ। ତ ମାମା ବି ଖାଇବା ବୋଲିକି ରେଡ଼ି ହେଇଗଲା। ତ ମୁଁ ଆଉ ମାମା ଏବେ ଖାଇବାକୁ ରେଡ଼ି ହେଇଗଲୁ। ତ ଦେଖିପାରୁଥିବେ ଗାଇସ୍, ଆମର ସବୁ ସାମାନ ବାହାରେ ନେଇ ଆଣିଲୁ। ତ ପ୍ଲେଟ୍ ଦୁଇଟା ଦେଇକିରି ଆମେ ଖାଇବାକୁ ଆରାମ କରିବୁ ବୋଲିକିରି ବସି ପଡ଼ିଲୁ। ତ ଦେଖିପାରୁଥିବେ ଗାଇସ୍, ଯଦି ଆମ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିଦେବେ।